କହିଲ ସାଙ୍ଗମାନେ ଗାଁ ଭଲ ଲାଗେ ନା ସହର ଭଲ ଲାଗେ? ମୋ ମତରେ ମୋତେ ଗାଁଟା ହିଁ ଭଲ ଲାଗେ, କାରଣ ଗାଁରେ ମିଳୁଥିବା ଖୋଲା ପବନ, ଗଛ ବୁଛ, ନଦୀ ନାଳ, ଝରଣା, ପାହାଡ଼ ଆଉ କିଛିଟା ଏମିତି ଖାଦ୍ୟ ଅଛି ଯୋଉଟା ସହରରେ କିଣାଯାଏ, ପାଣି ବି ସହିତେ, ଆଉ ସେ ସବୁ ଜିନିଷ ଆମକୁ ଫ୍ରିରେ ମିଳିଯାଏ। ଆଜି ସେଇ ଖାଦ୍ୟରୁ ମିଳିଛି ମୋତେ ଦେଶୀ ଆମ୍ବୁଲ। ଦେଶୀ ଆମ୍ବୁଲ ବନାଇବା ପାଇଁ ଆମ୍ବୁଲକୁ ପ୍ରଥମେ ଗରମ ପାଣିରେ ପକାଇ ଦେଇଥିଲି, ତାପରେ ଅଦା ଆଉ ଲଙ୍କାକୁ ଛେଚି କରି ତେଲ ଗରମ କରି ପକାଇକି ଆମ୍ବୁଲକୁ କଷି ଦେଇଥିଲି। ଆଉ ଟିକେ ଫୁଟିଗଲା ପରେ ସେଥିରେ ଗୁଡ଼ ସହିତ ଟିକେ ଲଙ୍କା ଆଉ ଟିକେ କର୍ଣ୍ଣଫ୍ଲୋର ପକାଇକି କିଛି ସମୟ ଫୁଟାଇବାକୁ ଛାଡ଼ି ଦେଇଥିଲି। କିଛି ସମୟ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଏମିତି ରସିଲା ଭଳିଆ ଜୁସି ଜୁସି ଜେଲି ଜେଲି ଟାଇପ୍ର ହେଇଯାଇଥିଲା ଆମ୍ବୁଲ। ତାପରେ ସେପଟେ ବୋଉଙ୍କର ମିଟିଂ ଥିଲା, ଯାଇକି ଦେଖିଲି ସମସ୍ତେ ଆସିଥିଲେ ମିଟିଂରେ, କାରଣ ମଳେ ସେମିତି ମିଟିଂ ଚାଲିଥିଲା। ବୋଉ ସେଥିରେ ଲେଖାଲେଖି କରୁଥିଲେ। ଆଉ 4ଟା ବାଜିଲା ଠିକ୍ ଆମ ବାରିପଛଆଡ଼େ ବିଲରେ ଏରୋପ୍ଲେନ୍ ଗଲା ଭଳିଆ ଶବ୍ଦ ହେଉଥିଲା। ଦେଖିଲା ବେଳକୁ ଧାନ କଟା ମେସିନ୍ ଆସି। କହିବ ସାଙ୍ଗମାନେ ତମର ସିଆଡ଼େ ଧାନ କଟା ହେଲାଣି କି ନାହିଁ?